ତମେ ଗୋଟେ ସବୁବେଳେ ଗାମୁଛା ପକେଇ ବୁଲୁଛ, ତମେ ନାଜ ମାନୁନି କାହିଁ? ଗାମୁଛା ପକେଇବା କ'ଣ ଖରାପ ନା କ'ଣ? ହଁ, ଫରେନର୍ ମାନେ ଟାଏ ମାରିକି ବୁଲୁଛନ୍ତି, ତାଙ୍କୁ ତ କାହିଁ ନାଜ ମାନୁନି, ଆମକୁ କାହିଁ ନାଜ ମାଡ଼ିବ? କ'ଣ ଟାଏ ଗାମୁଛା ସବୁ ସମାନ? ହଁ, ଆ ସିଏ ଟାଏ ଗୋଟା ଷ୍ଟାଇଲର କଥା, ହେଲା ଗାମୁଛା ଗୋଟା ଗାଉଁଲିର କଥା। ହଇରେ ହେ ଗାଉଁଲି, ତୋ ବାପା ଜେଜ କ'ଣ ପକେଇ ବୁଲୁଥିଲା? ହଁ, ଗାଉଁଲି କହିଦେଲା, ଗାଉଁଲି ନୁହଁ କ'ଣ? ତମେ ତ ସେଟା ସବୁ କପି କରିବ ଆଉ, ଆମେ କ'ଣ କପି କଲୁ? ଆଉ କପି ନୁହଁ କ'ଣ? ଆରେ ଟାଏଟା କାହିଁ ପିନ୍ଧନ୍ତି କହିଲୁ ଫରେନର ମାନେ? କାହିଁ ଟାଏ ପିନ୍ଧନ୍ତି? ଷ୍ଟାଇଲ ଯୋଗୁ। ଚପ୍ କହିଲା, ଷ୍ଟାଇଲ ଯୋଗୁ। ଆବେ ସିଏ ଥଣ୍ଡା ଦେଶର ଲୋକ, ଟାଏ ପିନ୍ଧନ୍ତି କାହିଁ କହିଲୁ? ଥଣ୍ଡା ହେଲେ ଆମ ନାକରୁ ସିଙ୍ଗାଣି ଗଳେ ନା ନାହିଁ, ପାଣି ବାହାରେ ନା ନାହିଁ, ସିଏ ସେଇଥିପାଇଁ ଟାଏ ପିନ୍ଧେ। ଯେତେବେଳେ ସିଙ୍ଗାଣି ବାହାରିବ କି ପାଣି ବାହାରିବ ସେତେବେଳେ ଏମିତି କରିବେ। ତାଙ୍କୁ ନାଜ ମାନୁ, ତୁ ସେଟା ତାଙ୍କୁ କପି କରୁଛୁ, ସେ ସେଟା ତୁ ହସୁଥିବୁ ଦେଖିବେ। ତୁମେ ସେଟା ଟାଏ ମାରିକି ବୁଲୁଛ ଶୁଖିଲା ଦେଶରେ, ଆଉ ତମର ତ ଗରମ ଦେଶ, ତମ ନାକ ସବୁବେଳେ ଶୁଖିଲା, ତୁମେ କାହିଁ ଗୋଟେ ଟାଏ ମାରିକି ବୁଲୁଛ? ବେକାରିଆ ପିଲା ହେଲା, ସବୁ କପି କଲେ ଆଉ। ତାହେଲେ ସିଏ ସିଙ୍ଗାଣି ପୋଛିବା ପାଇଁକା, ଆମର ଝାଡ଼ା ବସିବା ପାଇଁକା ଆଉ। ତମ ଜେନେରେସନ ଗୋଟେ ସେମିତି ଗୀତ ଧରା ଶୁଣିବ? ନାଇଁ ନାଇଁ, ସେମିତି କହିଦିନି।